କାୟାରେ କଟକ। ବଢୁଛି ସଂକ୍ରମଣ, ବଢୁଛି ଭୟ। ତିନି ଦିନରେ ସଂକ୍ରମିତଙ୍କ ସଂଖ୍ୟା 40 ଟପିଲା। କଟକରେ ଡେଣା ମେଲାଇଲାଣି କରୋନା। ଲଗାତାର ତିନି ଦିନରେ ଚିହ୍ନଟ ହେଲେଣି 42 ଜଣ ସଂକ୍ରମିତ। ଆଉ ଏସବୁ ସଂକ୍ରମଣ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ହୋଇଛି। ପ୍ରଥମେ ବାଦାମବାଡ଼ି ପାର୍ଲାମଣ୍ଡପସ୍ଥିତ ଏକ ଘରୋଇ କଲେଜରୁ ବୁଧବାର ଓ ଗୁରୁବାର ଲଗାତାର ଦୁଇ ଦିନରେ 25 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଶୁକ୍ରବାର ଏକ ଘରୋଇ ଆଶ୍ରମ ସ୍କୁଲରୁ ଶିକ୍ଷକ ଓ ଅଣଶିକ୍ଷକ ମିଶାଇ 17 ଜଣ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ସ୍କୁଲକୁ ଆସନ୍ତା ଏପ୍ରିଲ 6 ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରୁଛି କଟକ ମହାନଗର ନିଗମ। ତେବେ ସମ୍ପୃକ୍ତ ସ୍କୁଲରେ ପଣ୍ଡିଚେରୀ ଆଶ୍ରମରୁ ଆସିଥିବା ବ୍ୟକ୍ତିଙ୍କଠାରୁ ସଂକ୍ରମଣ ବ୍ୟାପିଛି ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଥିବା ବେଳେ ଏମାନଙ୍କ ଭିତରେ ଥିବା ଏହି ଷ୍ଟ୍ରେନ୍ କେଉଁଠୁ ଆସିଛି ତାହା ପରୀକ୍ଷା କରୁଛି ଏସ୍ସିବି ମେଡିକାଲର ମାଇକ୍ରୋବାୟୋଲୋଜି ଟିମ୍। ବର୍ତ୍ତମାନ କଟକ ସହରରେ କେହି ଭୟଭୀତ ନ ହୋଇ କେବଳ କୋଭିଡ୍ ଗାଇଡ୍ଲାଇନ୍କୁ ପାଳନ କରନ୍ତୁ ବୋଲି ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର। ସେପଟେ ଆଶ୍ରମରେ ଯେଉଁମାନେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ସମସ୍ତ ପ୍ରକାରର ନିୟମ ପାଳନ କରାଯାଉଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବର୍ତ୍ତମାନ ଯାହା ମୁଁ ଯାଇ ଭିତରକୁ ଯାଇ ଦେଖିଲା ପରେ ସାଙ୍ଗରେ 17 ଜଣ ପଜିଟିଭ ବାହାରିଛି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ। ତେଣୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ବା ଆଇସୋଲେସନ୍ରେ ରଖାହୋଇଛି। ତେଣୁ ସେମାନେ କେହି ସିମ୍ପଟମ୍ଲେସ୍ ସମତ ଅଛନ୍ତି, କାହାର କିଛି ଏତେ ଲକ୍ଷଣ ନାହିଁ। ତେଣୁକରି ସେମାନଙ୍କୁ ଏଠି ଆଇସୋଲେସନ୍ରେ ରଖାହୋଇଛି। ଯାହା ଜଣାପଡ଼ୁଛି ତାଙ୍କର ଯେଉଁ ଡିଭୋଟି ଅଛନ୍ତି ଆଶ୍ରମ, ଯେଉଁ ତାଙ୍କର ପଣ୍ଡିଚେରୀରୁ ତାଙ୍କର ଯେହେତୁ ଯିବା ଆସିବା ସବୁ ଡିଭୋଟିମାନଙ୍କର ହୁଏ, ଯେତେ ଦୂର ଆଶା ସେଠୁ ସେଇ ଇଏଟା ଆସିଛି, ଇନଫେକ୍ସନ୍ ଆସିଛି ବୋଲି ଆଶା। ବର୍ତ୍ତମାନ କଣ୍ଡିସନ୍ ଭଲ, ସମସ୍ତେ ସୁସ୍ଥ ଅଛନ୍ତି, ଆଇସୋଲେସନ୍ରେ ଅଛନ୍ତି। ଆମର ଗୋଟେ କମ୍ପ୍ଲିଟ୍ ୟୁନିଟ୍ ଏଇଟା ଗୋଟେ, ତେଣୁ ଏଭିତରେ ରୋଷେଇ ଡାଇନିଂ ହଲ୍ ରୋଷେଇ ରୋଷେଇଆ ସବୁ ଅଛନ୍ତି, ଆଉ ସମସ୍ତଙ୍କୁ ବି ଟେଷ୍ଟ କରିଦିଆଯାଇଛି। ତେଣୁ ସମସ୍ତେ ଆଇସୋଲେସନ୍ରେ ରଖାହୋଇଛି, ଆଉ ଯେଉଁମାନେ ନେଗେଟିଭ ବାହାରିଛନ୍ତି ସେମାନଙ୍କୁ ଅଳ୍ପ କିଛି ଯେଉଁ କାର୍ଯ୍ୟ ଦରକାର ପଡ଼ୁଛି ମାର୍କେଟକୁ ସଉଦା ଆଣିବା, ଅବଶ୍ୟ ମାର୍କେଟ ବାହାରେ ବି ଆମର ମେମ୍ବର୍ସ ଅଛନ୍ତି, ଫୋନ୍ କରିଦେଲେ ସେମାନେ ଦେଇଯାଉଛନ୍ତି, କିଛି ପ୍ରୋବ୍ଲେମ୍ସ ନାହିଁ କିଛି। ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଯେଉଁମାନଙ୍କ ବାହାରିଛନ୍ତି, ପ୍ରାଇଭେଟ୍ ହଷ୍ଟେଲ ଯେଉଁଟା ବାହାରିଛନ୍ତି, ସେମାନେ ଜିଲ୍ଲା ପ୍ରଶାସନମାନେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଗୁଡ଼ିକ ଅନେକ ଯଦି ଆପଣ ଯେଉଁଟା ବାହାରିଥିଲା ସେଗୁଡ଼ିକ ବନ୍ଦ ଦିଆହେଇଛି, 10 ଦିନ ପର୍ଯ୍ୟନ୍ତ ବନ୍ଦ କରିଦିଆର ଲୋକାଲ ଟ୍ରେସିଂ ମଧ୍ୟ ଚାଲିଛି, କାଳେ କାହା ସହିତ ସେମାନେ ମିଶିଥିବେ। ତେଣୁ ଜିଲ୍ଲା ପ୍ରଶାସନମାନଙ୍କୁ ଆକର୍ଡ଼ିଂଲି ତାଙ୍କ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ତାଙ୍କର ସେଥିପାଇଁ ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛନ୍ତି। ଆଜି କଟକ ଜିଲ୍ଲାରୁ 26 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାହା ଭିତରୁ କେବଳ 21 ଜଣ ହେଉଛନ୍ତି କଟକ ସହରରୁ। କଟକ ଜିଲ୍ଲାରେ ମୋଟ 118 ସକ୍ରିୟ ମାମଲା ରହିଥିବା ବେଳେ କେବଳ ସିଏମ୍ସି ଅଞ୍ଚଳରୁ 92 ସକ୍ରିୟ ମାମଲା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସହରରେ ପୁଣି ଏନ୍ଫୋର୍ସମେଣ୍ଟ ଟିମ୍ ବଢ଼ାଇବ ପୁଲିସ। ଏଥିପାଇଁ ବିଭିନ୍ନ ଥାନା ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଦୋକାନ ବଜାର ଛକରେ ଲୋକଙ୍କୁ ସଚେତନ କରିବା ସହ ଜୋରଦାର ମାସ୍କ ଓ ସାମାଜିକ ଦୂରତା ଯାଞ୍ଚ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ଆମ ତରଫରୁ ଗୋଟେ ରୋଡ୍ମ୍ୟାପ୍ ବନାଯାଇଛି, ପ୍ଲାନ୍ ଅଫ୍ ଆକ୍ସନ୍ ବନାଯାଇଛି। ଫାର୍ଷ୍ଟ ଫେଜ୍ରେ ଆମେ ଆୱେର୍ନେସ୍ ପୁଣି ଇନକ୍ରିଜ୍ କରିଛୁ, ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଯାଇକି ଆମ ତରଫରୁ ଆୱେର୍ନେସ୍ କରାଯାଉଛି। ତାପରେ ଲୋକଙ୍କୁ ମେସେଜ୍ ଦିଆଯାଉଛି କି ସେମାନେ ରିଲାକ୍ସ ହୁଅନ୍ତୁ ନାହିଁ, ଯେଉଁମାନେ କି ଭଲନରେବଲ୍ ଏଜ୍ରେ ଅଛନ୍ତି ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ତାପରେ ଏନ୍ଫୋର୍ସମେଣ୍ଟ ବି ଆମ ତରଫରୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି କି ଆସ୍ତେ ଆସ୍ତେ ଏନ୍ଫୋର୍ସମେଣ୍ଟ ବି ବଢ଼ା ହେବ। ମାସ୍କ ଅର୍ ସୋସିଆଲ୍ ଡିଷ୍ଟାନ୍ସିଂ ଉପରେ ଆମର ଗୁରୁତ୍ୱ ଦିଆଯାଉଛି, ଆୱେର୍ନେସ୍ରେ ବି ଏହି କୁହାଯାଉଛି କି ମାସ୍କ ସୋସିଆଲ୍ ଡିଷ୍ଟାନ୍ସିଂ ଅର୍ ହାଇଜିନ୍କୁ ମେଣ୍ଟେନ୍ କରନ୍ତୁ। ଅର୍ ସହରରେ ବଢୁଛି ସଂକ୍ରମଣ, ଲୋକେ ସଚେତନ ନ ହେଲେ କରୋନା ଉଗ୍ର ରୂପ ନେଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।